ସେହିପରି ବାଲେଶ୍ୱର ଜିଲ୍ଲାର ନୀଳଗିରି ପାହାଡ଼ ପାଖରେ ଝରଣାର ଜଳସ୍ରୋତ ମଧ୍ୟରେ ରହିଛି ପାଞ୍ଚଟି ଲିଙ୍ଗ। ଏହି ଲିଙ୍ଗ ଯୋଗୁଁ ଏହି ସ୍ଥାନକୁ ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ କରାଯାଇଛି। ଏଠାରେ ଅଦୃଶ୍ୟ ଭାବରେ ପୂଜା ପାଆନ୍ତି ପ୍ରଭୁ ପଞ୍ଚଲିଙ୍ଗେଶ୍ୱର। ଏଠାରେ ଭକ୍ତମାନେ ଜଳସ୍ରୋତ ମଧ୍ୟରେ ହାତରେ ସ୍ପର୍ଶ କରି ପରମେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ପ୍ରସ୍ତର ଉପରେ ବସି ପୂଜକ ଶିବଲିଙ୍ଗକୁ ପୂଜା କରିଥାନ୍ତି। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀ ଓ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଅନ୍ୟ ରାଜ୍ୟରୁ ବହୁ ପର୍ଯ୍ୟଟକ ଏହି ସ୍ଥାନକୁ ଶିବଙ୍କ ଦର୍ଶନ ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ତେବେ ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ ପାଇଁ ପାହାଡ଼ ଉପରେ 300ରୁ ଅଧିକ ପାହାଚ ଚଢ଼ିବାକୁ ହୋଇଥାଏ। ସରସ୍ୱତୀ ପୂଜା ସମୟରେ 5 ଦିନ ବ୍ୟାପୀ ମେଳା ହୁଏ। ଏହି ପୀଠର ପ୍ରମୁଖ ଆକର୍ଷଣ ହେଲା ଦେବଗିରି ପର୍ବତ। ଏଠାକାର ଶାନ୍ତ ବାତାବରଣ ପର୍ଯ୍ୟଟକଙ୍କୁ ବେଶ ଭଲ ଲାଗିଥାଏ। ଏହା ବ୍ୟତୀତ ପାହାଡ଼ର ଶିଖରରେ ରହିଛି ମା ବନଦେବୀଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଟ୍ରେନ୍ କିମ୍ବା ବସ୍ ଜରିଆରେ ଯାଇପାରିବେ। ତା ଛଡ଼ା ଏହି ଜିଲ୍ଲାରେ ଥିବା ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ସବୁ ନିଜ ଇଚ୍ଛା ମୁତାବକ ମଧ୍ୟ ଦେଖିପାରିବେ ତଥା ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ମଜା ମଧ୍ୟ ନେଇପାରିବେ।